କରୋନା ମହାମାରୀର ଆତଙ୍କ ଲାଗି ରହିଥିବା ବେଳେ ବର୍ତ୍ତମାନ ବର୍ଷକୁ ଥର ସାବିତ୍ରୀ ଅମାବାସ୍ୟା ଜ୍ୟେଷ୍ଠ ମାସରେ ପଡ଼େ, ଯାହାକି ବର୍ତ୍ତମାନ ଆଜିର କୌଣସି ମାନେ ଦେଖିବାକୁ ମିଳିଛି ପାଚିଲା ଫଳ ଦୋକାନରେ ମାନେ ଭିଡ଼ ନାହିଁ। ବର୍ତ୍ତମାନ ତାଙ୍କର ଫଳ ମାନେ ଅପର୍ଯ୍ୟାପ୍ତ ମାନେ ଗଦା କରୁଛନ୍ତି, ଯାହାଫଳରେ କି ବେପାରୀମାନଙ୍କର ଲସ୍ ରହୁଛି। ବର୍ତ୍ତମାନ ବେପାରୀଙ୍କୁ ଆଜି ପଚାରିବ ସେ କ'ଣ କହିବେ, ତାଙ୍କର କେତେ ପରିମାଣରେ ଫଳ ବିକ୍ରି ହେଉଛି ଆଉ କ'ଣ ଲସ୍ ରହୁଛି। ଭାଇ ଆପଣଙ୍କ ପରିଚୟଟା ଆଚ୍ଛା, ଯେଉଁ ଆପଣଙ୍କର ଏଇ ଯେଉଁ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଏତେ ପ୍ରକାର ଫଳ ଆପଣ ଗଦା କରିଛନ୍ତି, ଆପଣ କେମିତି କ'ଣ ଆପଣଙ୍କର ବେପାର ଚାଲିଛି, ଏ ବିଷୟରେ କେତେ କ'ଣ ଦରଦାମ ରହିଛି? ଦରଦାମ ତ ଆଜ୍ଞା ଠିକ୍ ସବୁ ଚାଲିଛି, କେବଳ ସ୍ପିଡ୍ ବେପାର ନାହିଁ। ଯେତିକି ବେପାର ହେବା କଥା ଆମର ତାର 50% ବି ମଧ୍ୟ ହେଇପାରିଲା, ତାହେଲେ ଆମର ଲସ୍ ରହୁଛି ଆଜ୍ଞା। ତ ଆପଣଙ୍କର ବର୍ତ୍ତମାନ ଫଳ କ'ଣ ଦାମ ଦର ରହିଛି, କେଉଁ ଫଳର କ'ଣ ରେଟ୍ ରହିଛି? ଅଙ୍ଗୁର ଆଜ୍ଞା ଅଛି 60 ଟଙ୍କା, କିସମିସ୍ଟା ବିକୁଛୁ 80 ଟଙ୍କା, ରେଡ଼୍ ବ୍ଲୁ ବିକୁଛୁ 120 ଟଙ୍କା, ଆଉ ଆପଲ୍ ବିକୁଛୁ 220 ଟଙ୍କା, ଆଉ ଗୋଟେ ବିକୁଛୁ 160 ଟଙ୍କା, ଆଉ ଗୋଟେ ବିକୁଛୁ 120 ଟଙ୍କା। ବର୍ତ୍ତମାନ ଇଏ କୁହନ୍ତୁ ଯେ ଆପଣଙ୍କର ଯେଉଁ ଫଳ ବର୍ତ୍ତମାନ ରହିଛି, ଏ ଫଳ ଆପଣ ଯଦି ନ ସରିବ ତାହେଲେ ଆପଣ କ'ଣ କରିବେ? ଲସ୍ରେ ଆଜ୍ଞା ଭାଗିଦାରୀ ରହିବାକୁ ବାଧ୍ୟତା, ଲସ୍ ହେଲା ବନ୍ଦ କରିବି। ଆଚ୍ଛା, ଏ ଯେଉଁ ଜ୍ୟେଷ୍ଠ ମାସରେ ପ୍ରତିବର୍ଷ ସାବିତ୍ରୀ ଅମାବାସ୍ୟା ପଡ଼େ, ତ ଅମାବାସ୍ୟାଟା କାହିଁକି କରାଯାଏ, ମହିଳାମାନେ କାହିଁକି କରନ୍ତି ବିବାହିତ ସ୍ତ୍ରୀମାନେ, କ'ଣ ଆପଣ ଆ ବିଷୟରେ ମତ ପ୍ରକାଶ କରିବେ? ଏ ବ୍ରତ କରନ୍ତି ସ୍ୱାମୀ ପାଇଁ, ସାବିତ୍ରୀ ସତ୍ୟବାନଙ୍କ ବ୍ରତ କରିଥିଲେ, ଲକ୍ଷ୍ମୀ ନାରାୟଣ ପୂଜା କରିଥିଲେ, ସେଥିଯୋଗୁଁ ଏ ଯୁଗରେ ଆମେ ସମସ୍ତେ ସାବିତ୍ରୀ ବ୍ରତ କରୁ। ଆଚ୍ଛା, ଓଷାର ବିଧିବିଧାନ କେମିତି କ'ଣ ରହିଛି? ଓଷାର ବିଧିବିଧାନ ସକାଳୁ ଗାଧପାଧ କରିକିରି ଆମେ ମନ୍ଦିର ଯାଇ ଭୋଗରାଗ ପୂଜାପୂଜି ମନ୍ଦିର ନେଇ କରୁ, ନହେଲେ ଘରେ ମଧ୍ୟ କଲେ ହେଉଛି। ପୂଜାପୂଜି କରିସାରିଲା ପରେ ଆମେ ବ୍ରତ ପାଳନ କରୁ ଆଉ। ଆଚ୍ଛା, ଯେଉଁ ବିଧିବିଧାନ ରହିଛି ୟାର ପୂର୍ବ ଦିନରୁ କେମିତି ଆପଣମାନେ ସଜାଗ ହେଉଛନ୍ତି, କ'ଣ କ'ଣ ସାମଞ୍ଜସ୍ୟ ତାର କିଣିବାକୁ ରହିଥାଏ? ମୁଗ ଯାଇ ବତୁରେଇ ଥାଉ, ଆଉ ପଣସ, ନଡ଼ିଆ, କଦଳୀ, ଆମ୍ବ, କାକୁଡ଼ି, ସପୁରି, ଏ ଯାହା ସବୁ ବାଢ଼ି ଥାଉ, ବାଢ଼ିକିରି ପୂଜା କରୁ। ସକାଳୁ ଗାଧୋଇ ମୁଣ୍ଡ ଧୋଇ ଆସିକିରି ପୂଜା ସଜବାଜ କରିକିରି ଆମେ ଯାଉ। ଗଞ୍ଜାମ ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।